ଛୋଟ ଚା ଦୋକାନଟିଏ କରି ଆମ ସଂସାର ଚାଲୁଥିଲା। ହେଲେ ହଠାତ୍ ମୋ ମୁହଁ ଫୁଲିଗଲା। ତାପରେ ଡାକ୍ତରଙ୍କୁ ଦେଖାଇଥିଲି। ପରେ ଜଣାପଡ଼ିଲା ମୁଖ ଗହର କର୍କଟ ହୋଇଛି। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଭୁବନେଶ୍ୱର ଯାଇ ଅସ୍ତ୍ରୋପଚାର କରାଇଥିଲି। ହେଲେ ଆଗଭଳି ଆଉ କାମ କରିପାରିଲେ ନାହିଁ ସଦାଶିବ। ଧୀରେ ଧୀରେ ପରିବାର ଚଳିବା କଷ୍ଟ ହୋଇଗଲା। ସେତିକିରେ ସରିନଥିଲା ସଦାଶିବଙ୍କ ଦୁଃଖ। ପତ୍ନୀ ଥିଲେ ମଧୁମେହ ରୋଗରେ ପୀଡ଼ିତ। ହେଲେ ମେଡିସିନ୍ ଦେବାକୁ ସଦାଶିବଙ୍କ ପାଖରେ ନଥିଲା ସମ୍ବଳ। ତେଣୁ ପତ୍ନୀଙ୍କ ଅବସ୍ଥା ଖରାପ ହୋଇଚାଲିଲା। ଏବେ ପତ୍ନୀ କାମିନୀ ବିଛଣାରେ ପଡ଼ି ରହିଛନ୍ତି। ନା ତାଙ୍କୁ ଭଲ ମେଡିସିନ୍ ଦେଇପାରୁଛନ୍ତି, ନା କାମ କରିବାକୁ ସଦାଶିବଙ୍କ ଦେହରେ ଆଉ ବଳ ଅଛି। ତଥାପି ସେ ଅସୁସ୍ଥ ଥିବା ସତ୍ତ୍ୱେ ସ୍ତ୍ରୀର ସେବା କରିଚାଲିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ସଦାଶିବ ନାୟକଙ୍କ ପରିବାର କଥା। ପରିବାର କହିଲେ ସଦାଶିବ ଏବଂ ତାଙ୍କ ପତ୍ନୀ କାମିନୀ। ସଦାଶିବ ଏକ ଛୋଟିଆ ଚା ଦୋକାନ କରି ବେଶ ଭଲରେ ରହୁଥିଲେ। ହେଲେ ଦୈବ ସାଧିଲା ଦାଉ। ସେପଟେ ସଦାଶିବଙ୍କ ଏକମାତ୍ର ପୁଅ ଏ ଅବସ୍ଥା ଦେଖି ପୁଅର ମୁଣ୍ଡ କିଛି କାମ କରୁନି, ଘରକୁ ବି ଆସୁନି। ଏହା ସହିତ ସରକାରୀ ଯୋଜନା ବି ସଦାଶିବଙ୍କ ପାଖରେ ନାହିଁ। ନା ଭଲ ଘର ଖଣ୍ଡେ ଅଛି, ନା ଆଉ କିଛି। ଭଙ୍ଗା କୁଡ଼ିଆ ଘରେ ବିତୁଛି ବୃଦ୍ଧ ବୃଦ୍ଧାଙ୍କ ଜୀବନ। ବର୍ଷା ଦିନ ଆସିଲେ ନାହିଁ ନଥିବାର ସମ୍ମୁଖୀନ ହୁଅନ୍ତି ସଦାଶିବ ଓ କାମିନୀ। ହେଲେ ତାଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ଏନେଇ ସରକାରଙ୍କୁ ସଦାଶିବ ଗୁହାରି କରି କହିଛନ୍ତି, କିଛି ସାହାଯ୍ୟ କରନ୍ତୁ ସରକାର। ମୋ ସୁଖ ସଂସାର ସବୁ ଆସିବ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଯଦି କିଛି ସାହାଯ୍ୟର ହାତ ବଢ଼େଇବେ, ମୋତେ କିଛି ସାହାଯ୍ୟ କରିବେ। କାରଣ ମୁଁ ତ ଟିକେ ଭଲରେ ଚଳିପାରିବୁ। ମୋ ପୁଅଟା ବି ମଧ୍ୟ ମୁଁ ତା'ର କିଛି ପଇସା ପତ୍ର ମୋର ନଥିବାରୁ ମୁଁ ତାକୁ ଦେଇପାରିବି ନାହିଁ। ସେ ବି କିଛି ବାଣିଜ୍ୟ ବେପାର କରିପାରିବି ନାହିଁ। ତା ପାଖରେ ପଇସା ନଥିବାରୁ ସେ ବି ତା'ର ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ସେ ତା'ର ଏପଟ ସେପଟ ହେଇକି ବୁଝୁଛି, ଘରକୁ ବି ଆସୁନାହିଁ। ଆଗରୁ ସେ ଚା ଦୋକାନ କରିଥିଲେ, ତା'ପରେ ଏଇଠି ଦୁଇ ବର୍ଷ ହେଲା ତାଙ୍କର ପୁରା ରହିଗଲେଣି ଘର ପାଖରେ। ପ୍ରଶାସନ ଯଦି କିଛି ତାଙ୍କୁ ଅନୁଦାନ ଦିଅନ୍ତେ ସେ ଉପକୃତ ହୁଅନ୍ତେ। ଆଉ ଦୁଇ ଜଣ ଯାକ ରୋଗୀ ତ ଘର ପାଖରେ ରହୁଛନ୍ତି, ପୁଅର କ୍ଷମତା ନାହିଁ ଚଳିବା ପାଇଁ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କେବେ ପହଞ୍ଚୁଛି ସଦାଶିବ ଏବଂ କାମିନୀଙ୍କ ପାଖରେ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।